ବୈଦ୍ୟନାଥପୁର ଗ୍ରାମରେ ପିଇବା ପାଣିର ସଙ୍କଟ ନେଇ ଜିଲ୍ଲାପାଳଙ୍କଠାରେ ଗ୍ରାମ ମହିଳାଙ୍କ ଅଭିଯୋଗ। ଆଜି ସକାଳ 10:30 ସମୟରେ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ବୈଦ୍ୟନାଥପୁରରେ ପିଇବା ପାଣିର ଘୋର ସଙ୍କଟ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମର ମହିଳାମାନେ। ସାବିତ୍ରୀ ବେହେରା ମନ୍ନା, ଆମେ ବୈଦ୍ୟନାଥପୁରରୁ ଆସିଛୁ। ଆମର ଗାଁର ଜନସଂଖ୍ୟା 1000, ପାଣିର ଅସୁବିଧା ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ପାଖେ ଆସିଛୁ। ଆର୍ ପାଣି ଆମର ଗାଁରେ ପୋଖରୀ ଯେନ୍ ଅଛେ ସେ ପୋଖରୀ ପାଣି ବି ଶୁଖି ଯାଉଛେ। ନଳକୂଅ 2 ଅଛେ ଯେ 2 ବି ଖରାପ ହେଇଯାଇଛେ। ପାଣି ଲାଗି ଗୋଟେ ଅଲଗା ଗାଁକେ ଯାଉଛୁ, 1 କିଲୋମିଟର ହେବା ସେନ୍କେ ପାଣି ଲାଗି, ପିଇବାର ପାଣି ଲାଗି। ପାଣି ଲାଗି ଆମର ଗାଁର ବହୁତ ଅସୁବିଧା ଆଜ୍ଞା। ଆର୍ ସପ୍ଲାଇ ପାଣି ବି ଆସିଯାଇଛେ ଯେ ଆମର ଟାଙ୍କି ଠିକ୍ ହେଇଯାଇଛେ, କିନ୍ତୁ 2 ଗାଁକେ ଯାଉଛେ ପାଣି। ବୋଲେ ଗୁଜମଘାଟି ଗାଁର ପାଣି ପାଇଛନ୍, ବୈଦ୍ୟନାଥପୁର ଗାଁକେ ପାଣି ଟାଙ୍କି ସୁବିଧା ସବୁ ହେଇଥାଇକିରି ବି ଆର୍ ପାଣି ସେନ୍କେ ପହଞ୍ଚି ନାଇଁ ପାର୍ବାର୍। ରାସ୍ତା ଡେଗିକିରି ଆମେ ଅଲଗା ଗାଁକେ ପାଣି ନେଇଯାଉଛୁ, କିଲୋମିଟରଟେ ପାଖାପାଖି ହେବା। ଆର୍ ପାଣି ଲାଗି ତ ନଳକୂଅ ତ ବି ନାହିଁ କି ପୋଖରୀ ପାଇଁ ଶୁଖି ଯାଉଛେ। ଆର୍ ଖରାଦିନେ ଆମେ କେମିତି କିରି ହନ୍ତା ହେବୁ? ପୋଖରୀ ତ ଅପରିଷ୍କାର ହେଇଥିବା, ପୋଖରୀ ପାଣି ବି ନାହିଁ, କମ୍ ନ ପାଣି ଅଛି, ଆଣ୍ଠୁଏ ନ ପାଣି ଅଛି। ଗାଈ ଗୋରୁ ବି ପାଣି ସେମିତି ୟୁଜ୍ କରି ନାଇଁ ହେବାର, ପୋଖରୀ ପାଣି ୟୁଜ୍ କରି ନାଇଁ ହେବା। ନଳକୂଅ 2 ଖରାପ ହେଇଯାଇଛି, ସେନୁ ବି ପାଣି ବାହାରବାର ନାହିଁ। ଆମେ 1 କିଲୋମିଟର ପାଣି ନେଇ ଖରାଦିନେ ସବୁଦିନ ପାଣି ନେଇଯାଉଛୁ। ସେଥିଲାଗି ଜିଲ୍ଲାପାଳଙ୍କ ଅଭିଯୋଗ କରିବା ଲାଗି ଆସିଛୁ। ଯଦି ଆମର ଆମେ ଜଣେଇଥିଲୁ ବି ହଁ ପାଣି ଅସୁବିଧା ଆମର ଏନ୍ତା ହେଉଛେ ବୋଲିକିରି ଭୋଟ ଆଗରୁ ବି ଜଣେଇଥିଲୁ, ସେଟା ବି ନାଇଁ ପାଇପାରିଲୁ। କି ଇଟା ବି ଭୋଟ ସରି ସାରିଲାନ ପରେ ପଛେ ବି ପାଣି ନାଇଁ ପାଇପାରିଲୁ, ଜଣେଇଥିଲୁ, କିଛି ବି ଆମର କଥା ନାଇଁ ଶୁଣିବାର। ଆଜି ଜିଲ୍ଲାପାଳଙ୍କ ପାଖେ ଆସିଛୁ, ଯଦି ଆପଣ ତାଙ୍କ ଆଜ୍ଞା ଯଦି ଆମର କଥା ନାଇଁ ଶୁଣିବେ ତାହେଲେ ଆମେ ରାସ୍ତା ରୋକ କରିବୁ। ଭୁଜବଳ ମେହେର, ବୈଦ୍ୟନାଥପୁର, ବାଉଁଶୁଣୀ ପଞ୍ଚାୟତ। ଆମ ଗାଁରେ 1000 ଲୋକ ଅଛନ୍, 2 ୱାର୍ଡ଼। ଆଉ ଖରାଦିନେ ପାଣିର ବହୁତ ଅସୁବିଧା ହେଉଛି, ନଳକୂଅ 2-3 ଅଛି 2 ୱାର୍ଡ଼ରେ। ସେସବୁ ନଳକୂଅ ଠିକ୍ ଭାବରେ ବାହାରୁ ନାହିଁ। ଆଉ ଗାଁରେ ଯେଉଁ ପୋଖରୀ ଗୋଟେ ଅଛି, ଖରାଦିନେ ପାଣି ତ ଶୁଖିଯାଉଛି, ବହୁତ କମ୍ ପାଣି ରହୁଛି। ଆର୍ ମଇଳା ସବୁ ରହୁଛି। ଆଉ ପାଣି ପାଇଁ ଆମେ 1 କିଲୋମିଟର ଆମ ଗାଁର ଲୋକ ଯାଉଛନ୍ ବହୁତ କଷ୍ଟ କରି। ଆଉ ପାଖରେ ସେମିତି ସୁବିଧା ନାହିଁ, ତେଣୁ ଏବେ ସରକାରଙ୍କ ଦ୍ୱାରା ଯେଉଁ ସପ୍ଲାଏ ପାଣିର ସୁବିଧା ରହିଛି, ପାଣି ଟାଙ୍କି ହେଇଛି, ଅନ୍ୟ ଗାଁକୁ ସପ୍ଲାଏ ପାଣିର ସୁବିଧା ହୋଇ ଯେ ପାଣି ଯାଉଛି, କିନ୍ତୁ ଆମ ଗାଁକୁ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଆଉ ଆମର ସୁବିଧା, ପାଣି ପାଇଁ ସୁବିଧା ନକଲେ ଆମେ ଆଗକୁ ରାସ୍ତା ରୋକ କରିବୁ।